ଦୁର୍ଗମରେ ଖୁସି ଆଣିଲା ଲଙ୍କା, ଲଙ୍କାରୁ ମିଳୁଛି ମୁଠାଏ ଟଙ୍କା, ପାହାଡ଼ିଆ ଜମିରେ ହସୁଛି ଲଙ୍କା, ଆଉ ଏହି ଲଙ୍କା ଗ୍ରାମୀଣ ମହିଳାଙ୍କ ମୁହଁରେ ଖେଳାଇଛି ହସ। ଲଙ୍କା ଚାଷୀଙ୍କ ସଫଳ କାହାଣୀ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ମଲଦା ପଞ୍ଚାୟତର କାଳିଆପାଳ ଡ୍ୟାମ ସାହି, ଏଠାରେ ମହିଳାମାନେ କରିଛନ୍ତି ଲଙ୍କା ଚାଷ। ପାହାଡ଼ିଆ ଜମିରେ ବାର ଜଣ ମହିଳା ଆଧୁନିକ ମଲିଚିଂ ଓ ଡ୍ରିପ୍ ପ୍ରଣାଳୀରେ ଲଙ୍କା ଚାଷ କରିଛନ୍ତି। ଗତ ତିନି ମାସ ଧରି ପ୍ରତ୍ୟେକ ତିନି ଦିନରେ ମହିଳାମାନେ ନିଜ ଜମିରୁ ଲଙ୍କା ତୋଳି ସେହି ଲଙ୍କାକୁ ନିଜେ ଓଜନ କରି ବିକ୍ରି କରିଥାନ୍ତି। ଚାକିରି କରିଥିଲେ ଟଙ୍କା ପାଇଁ ମାସ ଶେଷକୁ ଅପେକ୍ଷା କରିବାକୁ ପଡ଼ିଥାନ୍ତା, ହେଲେ ଲଙ୍କା ଚାଷରୁ ମହିଳାମାନେ ପ୍ରତି ତିନି ଦିନରେ ରୋଜଗାର କରୁଥିବା କହିଛନ୍ତି, ଯାହା ସେମାନଙ୍କୁ କରିପାରିଛି ସ୍ୱାବଲମ୍ବୀ। ଆଗରେ ତ କୁଲି ମଜୁରୀ କରି ଚଳୁଥିଲୁ, ସେନି ଆସିକି ଆମକୁ ଗୋଟେ ମିଟିଂ କରିକି ତାପରକୁ ଏମିତି ଚାଷ କରିବ କହିଲେ, ଫାର୍ଷ୍ଟ ଆମେ ଖୋଲାରେ ଲଗେଇଥିଲୁ ରୁମା କଲରା ମୂଳା ଲଗେଇକି ଫାର୍ଷ୍ଟ ଖୋଲାରେ କି କଲୁ, ତାପରକୁ ଆମେ ଆଉ ଥରେ ପୁଣି ସେ ବିକିକି କମ୍ ଖର୍ଚ୍ଚ, ସେ କମ୍ ଇନକମ୍ ହେଲା ନା, ତାପରକୁ ଆମେ ସେ ବିକିକି କମ୍ ଇନକମ୍ରେ ଆମେ ପଲିଥିନ୍ ଆଣିକି ପାଇପ୍ ପଲିଥିନ୍ ପକେଇକି ଡ୍ରିପ୍ ଚାଷ କଲୁ। ପୋକ ବି ବହୁତ ଲାଗୁନାହାନ୍ତି, ଯେହେତୁ ଖୋଲା ଚାଷ କରୁଥିଲୁ ପୋକ ବହୁତ ଲାଗୁଥିଲେ, ଔଷଧ ବହୁତ ଖର୍ଚ୍ଚ ହେଉଥିଲା, ଏଇନା ଔଷଧ କମ୍ ଲାଗୁଛି। କେତେବେଳେ ଗଛର କିଛି ଅସୁବିଧା ହେଲା କି କିଛି ସାର ଦରକାର ହେଲା, ତ ସିନିବାଲା ଆସିକି ଦେଖନ୍ତି, ଦାଦା ଆସିକି ମିଟିଂ କରନ୍ତି, ଆଉ ଆମକୁ ଲଙ୍କା ଚାରା ବି ସେମାନେ ଯୋଗାଇ ଦେଇଛନ୍ତି। ଆମେ ଲଙ୍କାର ଯତ୍ନ ନେଇକିରି ଆମେ ମାନେ ଲକ୍ଷପତି ହେଇସାରିଲୁଣି। ଲଙ୍କା ତ ଆମର ଅଛି, ଆଉ ଫେବୃଆରୀ ପର୍ଯ୍ୟନ୍ତ ମାନେ ପଡ଼ିବ ଆଉ 30,000। ଆମର ହେଲା ଅଗଷ୍ଟରେ ଲଗେଇଥିଲୁ। ଚାଷ କମ୍ପାନୀ ଗୋଟେ ଅଛି ହାତୁମାରାଙ୍ଗରୁ, ଫାର୍ମର ପ୍ରଡ୍ୟୁସର କମ୍ପାନୀ, ତ ସେ କମ୍ପାନୀ ଗାଡ଼ି ଆସିକରି ନେଇକିରି ବିକ୍ରି କରେ, ଆମର ଆକାଉଣ୍ଟରେ ପଇସା ଛାଡ଼ିଦିଏ। କାଳିଆପାଳ ଡ୍ୟାମ ସାହିର ମହିଳା ଆଗରୁ ଚାଷ କ'ଣ ଜାଣିନଥିଲେ, ବଣ ଜଙ୍ଗଲରୁ କାଠି ପତ୍ର ତୋଳି ପେଟ ପୋଷୁଥିଲେ, ହେଲେ ଏକ NGO ସହାୟତାରେ 2019 ବାର ଜଣ ମହିଳା ଜଗତେଶ୍ୱରୀ ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ କରି ପନିପରିବା ଚାଷ ଆରମ୍ଭ କଲେ। ପାହାଡ଼ିଆ ଜମିରେ ପ୍ରଥମେ ପାରମ୍ପରିକ ପଦ୍ଧତିରେ ପନିପରିବା ଚାଷ କରି ମହିଳାମାନେ କ୍ଷତି ସହିଲେ, ଏହାପରେ ପଲିଥିନ୍ ଆଣି ମଲିଚିଂ ପଦ୍ଧତିରେ ଭଲ ଭେରାଇଟିର ଲଙ୍କା ଚାରା ଜମିରେ ରୋପଣ କଲେ, ଏଥିସହ ଡ୍ରିପ୍ ପଦ୍ଧତିରେ ଗଛମୂଳେ ଜଳସେଚନ କଲେ। ନିରନ୍ତର ଜଳସେଚନ ପାଇଁ ଗାଁ ମୁଣ୍ଡରେ ସୋଲାର ପମ୍ପ ମଧ୍ୟ ବସାଇଲେ। NGO ଦ୍ୱାରା ଗାଁରୁ ଉଚିତ ମୂଲ୍ୟରେ ମହିଳାଙ୍କ ଉତ୍ପାଦିତ ଲଙ୍କା କ୍ରୟ କରିବାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବିଗତ ତିନି ମାସ ଧରି ପ୍ରତ୍ୟେକ ମହିଳା ଲଙ୍କା ଚାଷରୁ ଲକ୍ଷାଧିକ ଟଙ୍କା ରୋଜଗାର କରିଥିବା ବେଳେ ଆଗକୁ ପ୍ରତିଦିନ ଏଥିରୁ 20,000-30,000 ଟଙ୍କା ପାଇବାର ଆଶା ରଖିଛନ୍ତି ଏହି ମହିଳା ଚାଷୀ। ଆଉ ଲଙ୍କା ହେଉଛି ଆମର ଲକ୍ଷେ ହେବା ପାଇଁ, ଆଉ 5,000 କମି ଲଙ୍କା ଚାଷରେ ଆମେ ଉପକୃତ ହେଉଛୁ, ଆମେ ଭଲରେ ଅଛୁ। ବର୍ତ୍ତମାନ ଗୋଟେ ସଂସ୍ଥା, ଯେଉଁଟାକି ସିନି ସଂସ୍ଥା, ଆସିକି ଆମକୁ ସପୋର୍ଟ କରିଛି ଚାଷ କରିବା ପାଇଁ। ଗତ ଥର ଆମେ କଲରା ଚାଷ କରିଥିଲେ, ଯାହାକି ସେଗୁଡ଼ା ଉଠିଗଲା ପରେ ବର୍ତ୍ତମାନ ଲଙ୍କା ଚାଷ କରୁଛନ୍ତି, ଆଉ ଲକ୍ଷ ଲକ୍ଷ ଟଙ୍କା ସେମାନେ ବିକିଲେଣି, ଆଉ 4 ମାସ ପୁଣି ବିକିବେ। ଆଉ ଲଙ୍କା ଗୋଟେ ଏଭଳିଆ ଫସଲ ଯାହାକି ସମସ୍ତେ ବ୍ୟବହାର କରିପାରୁଛନ୍ତି, ଆଉ ଭଲ ଅର୍ଥକାରୀ ଫସଲ ଦେବେ। ଦିନେ ଚାଷ କ'ଣ ଜାଣିନଥିଲେ ଏହି ମହିଳାମାନେ, ହେଲେ ଏବେ ପାହାଡ଼ିଆ ଜମିରେ ଆଧୁନିକ ପ୍ରଣାଳୀରେ ଲଙ୍କା ଚାଷ କରି ଏହି 12 ଜଣ ମହିଳା ହୋଇପାରିଛନ୍ତି ସ୍ୱାବଲମ୍ବୀ, ଆଉ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ପ୍ରେରଣା। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।